ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆମେ ଯାଇକି ବସିଗଲୁ ଫ୍ଲାଇଟ୍ରେ। ଫ୍ଲାଇଟ୍ ଲେ ଓଭର୍ ଥିଲା। ମୁଁ ଟିକେ ଭାବୁଥିଲି କେତେ ସମୟ ଲାଗିବ କେଜାଣି। ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଯାଇକି ବସିଗଲି। ବହୁତ ବଢ଼ିଆ ସା ବିରିୟାନୀ ଆସିଥିଲା। ବଢ଼ିଆ କାହିଁ କହୁଛି, ଆଗକୁ କହିବି। ଏ ବିରିୟାନୀ ଖାଇବାକୁ କାହାର ବି ଇଚ୍ଛା ହେଲାନି, ଏତେ ବଢ଼ିଆ ଥିଲା ଯେ ମୋତେ କମ୍ପ୍ଲିମେଣ୍ଟାରୀ ଜୁସ୍ ମିଳିଥିଲା। ୱାଓ, ସବୁ ଡ୍ରେସ୍ର କମାଲ ଦେଖିଲା ତ? ସୁନ୍ଦର ଡ୍ରେସ୍ ପିନ୍ଧିକି ଯିବ, ଇଣ୍ଡିଗୋ ବାଲା ଯାହାକୁ ପାଣି ବି ପଚାରନ୍ତିନି, ସେମାନେ ତୁମକୁ କୋଲ୍ଡ ଡ୍ରିଙ୍କସ୍ ବି ଦେବେ। ଆରେ ବାବା, ସତ କହୁଛି, ଜମା ବି ମିଛ ନୁହଁ। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲି। ମୋ ମୁହଁଟା ଶୁଖି ଯାଇଥିଲା, କାହିଁକିନା ସେ ବିରିୟାନୀ ଗୁଡ଼ା ବହୁତ ହି ଘଟିଆ ଥିଲା। ମୁଁ ମନା କରିଥିଲି, ଆମେ କେବେ ବି ଫ୍ଲାଇଟ୍ରେ ଖାଇବାନି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସେ 400 500 ଦେଇକି ଫ୍ଲାଇଟ୍ରେ କେବେ ବି ଖାଇବେନି, ଘରୁ ନେଇକି ଯିବେ। ଏଠି ବେଲ୍ଟରେ ବ୍ୟାଗ୍ ପାଇଁ ୱେଟ୍ କରିଥିଲି। ମୁଁ ତ ଘରକୁ କେମିତି ପହଞ୍ଚିବି ବୋଲି ଖାଲି ସେଇଥିପାଇଁ ଖାଲି ମୁଁ କେତେବେଳେ ଯିବି, କେତେବେଳେ ଯିବି, ବ୍ୟାଗ୍ ହିଁ ଆସୁନି ରେ ଭାଇ। ଏତେ ଲୋକ ଛିଡ଼ା ହେଇଛନ୍ତି। ସେପଟେ ଯାଇକି ନବି ଠିଆ ହେଇଥିଲେ ବ୍ୟାଗ୍ ପାଇଁ। ସେ କ'ଣ ଏପଟ ସେପଟ ଦେଖୁଥିଲେ କେଜାଣି। ବ୍ୟାଗ୍ ଆସିବ କେଉଁ ପଟେ, ତାଙ୍କ ନଜର କେଉଁ ପଟେ, କ'ଣ କହିବ?